ଯେଉଁ ପିଲାମାନେ ଏଥରର ଓଏସଟିଟି ଏକ୍ଜାମ୍ ଦେଇଥିଲେ ଏବଂ ସେମାନଙ୍କର ଆନ୍ସର୍ କି ପ୍ରକାଶ ପାଇଛି ତୁମମାନେ ଜାଣିଥିବ। ତାହେଲେ ବର୍ତ୍ତମାନ ରହିଲା ଏବେ ରିଜଲ୍ଟ କେବେ ଆସିବ। ବହୁତ ପିଲାର ପ୍ରଶ୍ନ ଅଛି ମନରେ ଯେ ରିଜଲ୍ଟ ଆସିବ କେବେ ଏବଂ ଆନ୍ସର୍ କି ଆସିବା ପରେ ତୁମକୁ ଆନ୍ସର୍ କି ଚ୍ୟାଲେଞ୍ଜ କରିବା ପାଇଁ ମଧ୍ୟ କ'ଣ ହେଇଛି ସୁଯୋଗ ଦିଆହେଇଛି, ଯେଉଁଟାକି ତୁମେ ଯେଉଁଟା କ୍ୱେଶ୍ଚିନ୍ ଯଦି ଭୁଲ ଭାବୁଛ ତାହେଲେ ତୁମେ ତା ଏଗେନଷ୍ଟରେ କ'ଣ କରିପାରିବ, ଚ୍ୟାଲେଞ୍ଜ ମଧ୍ୟ କରିପାରିବ। କିନ୍ତୁ ପୂର୍ବ ବର୍ଷ ଗୁଡ଼ାକରେ ଆମେ ଯଦି ଦେଖିବା ଓଏସଟିଟି ବା ବିଏସସି ଓଡ଼ିଶା ତରଫରୁ କ'ଣ ହୁଏ, ଯେବେ ତୁମର ଆନ୍ସର୍ କି ପ୍ରକାଶ ପାଏ ତାର ଗୋଟିଏ ସପ୍ତାହ ବା 10 ଦିନ ଭିତରେ ତୁମର ରିଜଲ୍ଟ ପ୍ରକାଶ ପାଇଯାଏ। ତେଣୁ ଯେହେତୁ ଫେବୃଆରୀ 27-28 ତାରିଖରେ ଆମର ଆନ୍ସର୍ କି ପ୍ରକାଶ ପାଇଛି, ତେଣୁ ମୋଷ୍ଟ ପ୍ରୋବାବଲି 7 ତାରିଖ ଭିତରେ କ'ଣ ହେଇଯିବ, ଆମର ରିଜଲ୍ଟ ପ୍ରକାଶ ପାଇଯିବ। ଅର୍ଥାତ୍ ମେ 5ରୁ 7 ତାରିଖ ଭିତରେ ଯେକୌଣସି ଡେଟ୍ରେ ମଧ୍ୟ ଆମର ରିଜଲ୍ଟ ପ୍ରକାଶ ପାଇଯିବ। ତେଣୁ ଯେଉଁମାନେ ବ୍ୟସ୍ତ ହେଉଛନ୍ତି ରିଜଲ୍ଟ କେବେ ଆସିବ ତାକୁ ବ୍ୟସ୍ତ ହେବାର ନାହିଁ, କାରଣ ଆଉ ଗୋଟେ 2 ଦିନ ଭିତରେ କ'ଣ ହେଇଯିବ, ବିଏସସି ଓଡ଼ିଶା ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ତୁମର ରିଜଲ୍ଟକୁ ପ୍ରକାଶ ପାଇଯିବ। ତେଣୁ ରିଜଲ୍ଟ ଆସିବା ସଙ୍ଗେ ସଙ୍ଗେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦିଆଯିବ। ତେଣୁ ନିହାତି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଚ୍ୟାନେଲ୍ଟିକୁ ସେୟାର କରନ୍ତୁ।